ହ୍ୟାଲୋ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ଏଇ ଚ୍ୟାନେଲରୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନେବେ, ଯାହାଫଳରେ କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଜାଗର, ଆଉ ଯେଉଁ ମୋ ମା ଆସିଥିଲେ ଆଜି ସକାଳୁ ସକାଳୁ, ସେ ପଳେଇଗଲେ, ଆଉ ଯାଇଥିଲେ ସିଲୁ ମିଲୁ ଆଉ ତା ବାପା ଛାଡ଼ିବା ପାଇଁ କି, ଆଉ ତାକୁ ଛାଡ଼ିକି ଆସିଲେ। ଆଉ କ'ଣ ଆଣିଛନ୍ତି ଦେଖନ୍ତୁ ସାଙ୍ଗରେ, ଆଉ ଚୁପଚୁପ୍ ବସିକି ଖାଉଛନ୍ତି। ଆସିଥିଲା ବେଳେ ତାଙ୍କ ଆଈକୁ ଛାଡ଼ିକି ଆଉ ମାର୍କେଟରୁ ନେଇକି ଆସୁଛନ୍ତି ଗୁପଚୁପ୍, ଆଉ ବସିକି ଖାଉଛନ୍ତି ଦେଖନ୍ତୁ। ଖାଅ ଖଟା ପାଣି, ଦେଖିବେ କେମିତି ବୁଡ଼େଇ ଖାଇବା ସେ, ଦେଖନ୍ତୁ ସେ ମିଲୁ ଖାଉଛି ଗୁପଚୁପ୍। ତୁ ନବୁ, ତୁ ନବୁ କିନ୍ତୁ ସିଲୁ ମିଲୁ ଖାଉଛନ୍ତି କେମିତି ଗୁପଚୁପ୍ ଦେଖନ୍ତୁ। ଏ ପାଣି ଲଗାଇ ପକେଇଲୁ, ହେଇଟା ରଖିଥିଲା, ଏଇଟା ରଖିଥାନ୍ତୁ, ଏ ବତୁରି ଗଲା ନା, ଏପାରେ ତୋର ଆଉ ଗୋଟେ ଅଛି, ତୋର ଦୁଇଟା ତାର ଦୁଇଟା ଦେଲା, ପୁଣି ଆଳୁ ଛୁଟୁନି, ତାପରେ ଦେବ ଖଟା ପାଣି। ଦେଖନ୍ତୁ ଯିଏ ଖାଇବ ଗୁପଚୁପ୍, ଆସନ୍ତୁ ସିଲୁ ଦେବ। କେମିତି ହେଇଛି କହ ନା ଟିକେ, ଟେଷ୍ଟି ଟେଷ୍ଟି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସନ୍ଧ୍ୟାବେଳେ, ଏବେ ଯାଉଛୁ ଆମେ ଶିବ ମନ୍ଦିର ପୂଜା କରିବା ପାଇଁକି, ଆଉ ଏବେ ଆମେ ପୂଜା କରିକି ଆସିବୁ। ଏତେ ପର୍ଯ୍ୟନ୍ତ ବି କିଛି ଖିଆପିଆ ହେଇନି, ଯାହା ତ ପୂଜା ହେଇନି ତ କ'ଣ ଖିଆହେବ, କିଛି ଖିଆପିଆ ହେଇନି। ଆଉ ହେଉଛି ମୁଁ ପୂଜା କରିକି ଆସିଲେ ତା'ପରେ ମୁଁ ଖାଇବି, ଆଉ ସାବୁନ ଟିକେ ପକେଇଛି ପାଣିରେ, କାହିଁକି ଆମର ଦୀପ ଦିଆ ହେବନି, କାହିଁକିନା ଆମର ବଡ଼ ଆପଣଙ୍କର ବର୍ଷେ ଯାଇନି, ସେ ପାଇଁ ଦୀପ ଦିଆ ହେବନି, ଦୀପ ଜଳା ହେବନି। ଆଉ ତା'ପରେ ମୁଁ ଏବେ ଯାଉଛି ପୂଜା ସାରିକି ଆସି, ତା'ପରେ ଦେଖନ୍ତୁ ଡଲା ଧରିଛି ଫୁଲ ଫୁଲ ଡଲା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ପୂଜା କରିବା ପାଇଁ, ଆଉ ଦେଖିବା ସବୁ ସମସ୍ତେ କେମିତି ଜାଗର ଜଳୁଛନ୍ତି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲି ଆମ ମନ୍ଦିରରେ, ଦେଖନ୍ତୁ ଏ ହେଉଛି ଆମ ମନ୍ଦିର, ଆଉ ଦେଖନ୍ତୁ କେମିତି ସବୁ ପୂଜା ଚାଲିଛି, ଆସନ୍ତୁ ଦେଖିବା। ଦେଖନ୍ତୁ ଆମ ମନ୍ଦିରରେ କେମିତି ପୂଜା ଚାଲିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲାଣି, ଆଉ ତ ଶିବ ମନ୍ଦିର ଯେହେତୁ ଆସିଛୁ, ଟିକେ ସମୟ ଯାଇ ବସିବୁ, ତାପରେ ଯାଇ ଘରକୁ ଯିବୁ, ଆଉ ଯେହେତୁ ଆମର ଦୀପ ଜଳା ହେବନି, ଆଉ ଶିବ ଶିକଣ କରିବୁ, ତାପରେ ଆସିବୁ ଯେତେବେଳେ ମେଲୋଡ଼ି ଷ୍ଟାର୍ଟ ହେବ ସେତେବେଳେ ଆସିବୁ ପୁଣି ଦେଖିବା ପାଇଁକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଦେଖନ୍ତୁ ସମସ୍ତେ କେମିତି ଜାଗର ଜଳୁଛନ୍ତି ଦେଖନ୍ତୁ, ଆଉ ଆମର ବି କୀର୍ତ୍ତନ ହେଉଛି ଦେଖନ୍ତୁ, ଭଜନ କୀର୍ତ୍ତନ ସବୁ ଲୋକମାନେ ବସିକି କରୁଛନ୍ତି ଦେଖନ୍ତୁ ଷ୍ଟେଜ୍ ଉପରେ, ଆଉ ପୁଣି କିଛି ସମୟ ପରେ ପୁଣି ମେଲୋଡ଼ି ଆରମ୍ଭ ହେବ, କାହିଁକିନା ଯାତ୍ରା ଦୁଇ ଦିନ ଧରି ହେଇଗଲା, ତ ସେ ପାଇଁକି ଆଉ ଯାତ୍ରା ହେବନି, ଆଜି ମେଲୋଡ଼ି ହେବ। ଫ୍ରେଣ୍ଡସ୍, ଏବେ ମୁଁ ପୂଜା ସାରିକି ମୁଁ ମୋ ପୁଅ ଏଠି ବସିଗଲୁ ମୋ ଜାଙ୍କ ପାଖେ, ଆଉ ଏବେ ତ କୀର୍ତ୍ତନ ଚାଲିଛି, ଆଉ କିଛି ସମୟ ପରେ ମେଲୋଡ଼ି ଷ୍ଟାର୍ଟ ହେବ, ଆମେ ଏଠି କିଛି ସମୟ ପାଇଁ ବସିବୁ, ତା'ପରେ
घर को जीव। तो फ्रेंड्स देखु केमती सब भजन कीर्तन चली देखा फ्रेंड्स एवं मुझे पूजा सारी और भजन कीर्तन देखी घर पड़ी पूजा करके आसिकी एवं मो शब आ फलमूल सब कटाकटी चलती आस्तुति हम भोग आबर से चली कना नाच मानने भजन कीर्तन चली डांस प्रोग्राम भी अच्छी हम आम टे भोग खाई देखिए आम जीवु आ देखते आम सब काटूँ राखी जो बड़ छुआ जगी बोलते खायापाई अनाहत सिल्लु काटुचान फल एना राखी काटुच फल देखते आम शब भोग हम ए सब प्रकार फल पड़ी ए कदमी बेदना अंगूर काकुड़ी आ सहित पड़ी बेल कि बेलपत्र देखु बेलपत्र जाइक आसला ये छुआ भोग प्रस्तुति हम तो फ्रेंड्स एबे हमर चली छी देखंतु डांस प्रोग्राम गाँव पे माने सब डांस कर देखंतु ତା'ପରେ ଦେଖନ୍ତୁ ଏବେ ତ ରାତି 4ଟା ବାଜିଛି ଆଉ ଏବେ ଆମ ମନ୍ଦିରରେ ମହାଦୀପ ଉଠିଛି ଦେଖନ୍ତୁ।